ନମସ୍କାର, ମୁଁ ସଙ୍ଗୀତା ପଡ଼ିଆରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଛତ୍ରପୁର, ମାତୃଭାଷା ଆଚାର୍ଯ୍ୟା। ପିଲାମାନେ, ଆମେ ଆଗରୁ ବହୁତ କିଛି ପଢ଼ିଛେ। ଆଜି ଆଉ ଗୋଟେ ନୂଆ ବିଷୟ ପଢ଼ିବା, କିନ୍ତୁ ପଢ଼ିବା ପୂର୍ବରୁ କିଛି ପ୍ରଶ୍ନ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ହେଉଛି ଭାରତ। ତାହେଲେ ଆମେ ସମସ୍ତେ ହେଉଛେ ଭାରତୀୟ, ନାଇଁ କି? ଆମ ଦେଶ କେବେ ସ୍ୱାଧୀନତା ହେଲା? ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ତାହେଲେ ଏଇ 1947 ମସିହା ଅଗଷ୍ଟ 15 ତାରିଖକୁ ଆମେ କେଉଁ ଦିବସ ରୂପେ ପାଳନ କରୁଛେ? ଆକୁ ଆମେ କ'ଣ କରୁଛେ? ସ୍ୱାଧୀନତା ଦିବସ ରୂପେ ପାଳନ କରୁଛେ। ଆକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛେ। ତାହେଲେ ସେହି ସ୍ୱାଧୀନତା ପରବର୍ତ୍ତୀ ସମୟର ଏକ ଗଳ୍ପ ଆଜି ଆମେ ପଢ଼ିବା, ଯାହାର ନାମ ହେଲା ପତାକା ଉତ୍ତୋଳନ। ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସେ ଥିଲେ ଜଣେ ସାମ୍ବାଦିକ, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ। ତାଙ୍କର ଜନ୍ମ ହେଉଛି 1922 ମସିହା ମେ 21 ତାରିଖରେ। ଆଉ ସେ ଥିଲେ ଜଣେ ଏକାଧାରରେ ଜଣେ କବି ମଧ୍ୟ ଥିଲେ। ମାନବ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଲେଖନୀ ଚାଳନା କରିଥିଲେ। ତାଙ୍କର ଗଳ୍ପ ପରିସର ଗୁଡ଼ିକ ବୌଦ୍ଧ ଯୁଗର ଘଟଣାଠାରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ ପର୍ଯ୍ୟନ୍ତ ବ୍ୟାପ୍ତ। ତାଙ୍କର ଗଳ୍ପ ଗୁଡ଼ିକ ମଧ୍ୟରେ କୃଷ୍ଣଚୂଡ଼ା, ରୁଟିଚନ୍ଦ୍ର, ସବୁଜ ପତ୍ର, ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ, କାଲକାଟା ଇତ୍ୟାଦି ହେଉଛି ତାଙ୍କର ସାର୍ଥକ ଗଳ୍ପ ସଂକଳନ ଗୁଡ଼ିକ। ସେ ମଧ୍ୟ ଥିଲେ ଗୋଟେ ଜଣେ ଔପନ୍ୟାସିକ। ସେ ଉପନ୍ୟାସ ଗୁଡ଼ିକ ମଧ୍ୟରେ ଅନ୍ଧ ଦିଗନ୍ତ, ଯିଏକି 1964 ମସିହାରେ ପ୍ରକାଶିତ ହୋଇଥିଲା। ନୀଳ ଶୈଳ 1969 ମସିହାରେ ପ୍ରକାଶିତ ହୋଇଥିଲା। ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, ନେତି ନେତି, ଅଚଳାତନ, ମାଂସର ପ୍ରଳାପ କୋଣାର୍କ, ଦୁଇ ସୀମାନ୍ତ, ଶେଷ କବିତା, ବଧୂ ଓ ପ୍ରିୟ, କଲେଜ ବୟ, ଏସବୁ ତାଙ୍କର କ'ଣ ସାର୍ଥକ ସାର୍ଥକ ଉପନ୍ୟାସ ଗୁଡ଼ିକ ଥିଲା। ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ହେଲା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଚରିତ୍ର ଉପରେ ଆଧାରିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ତାଙ୍କର ଦୁଇଟି ଥିଲା କ'ଣ ଉଲ୍ଲେଖଯୋଗ୍ୟ ଚରିତୋପନ୍ୟାସ। ସେ କୁଳବୃଦ୍ଧ ପାଇଁ ମର୍ଯ୍ୟାଦାଜନକ ସାରଳା ପୁରସ୍କାର ଲାଭ କରିଥିଲେ। ଏସବୁ ବ୍ୟତୀତ ସେ ବହୁ ପ୍ରବନ୍ଧ, ଆଲୋଚନା, ନାଟକ ଆଦି ଲେଖି ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି ଏବଂ ସେ ସମସ୍ତ ପାଠକଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ସେ ତାଙ୍କ ଆତ୍ମଚରିତ ବା ଆତ୍ମଜୀବନୀ ପଥ ଓ ପୃଥିବୀ ମଧ୍ୟ କ'ଣ କରିଛନ୍ତି? ରଚନା କରିଛନ୍ତି। ଏହି ଜୀବନୀ ପୁସ୍ତକରେ ସେ ତତ୍କାଳୀନ ସମାଜର ଶିକ୍ଷା, ସଭ୍ୟତା, ସଂସ୍କୃତି ଓ ରାଜନୈତିକ ଚିତ୍ର ପ୍ରଦାନ କରିଛନ୍ତି। ତାଙ୍କ ଲେଖନୀର ଯାଦୁକରୀ ସ୍ପର୍ଶରେ ପ୍ରତ୍ୟେକ ଚରିତ୍ର ପାଠକମାନଙ୍କୁ ଆକୃଷ୍ଟ କରିଥାଏ, ଯାହାକି ଆଜି ବି ସୁଦ୍ଧା ଜନମାନସରେ ସମସ୍ତଙ୍କ ହୃଦୟରେ ତାଙ୍କର କବିତା, କାବ୍ୟ, ସମାଲୋଚନା ସବୁକିଛି ଏବେ ବି ସୁଦ୍ଧା ପ୍ରସ୍ଫୁଟିତ ହୋଇ ରହିଛି। ଉକ୍ତ ଗଳ୍ପଟି, ପତାକା ଉତ୍ତୋଳନ ଗଳ୍ପଟି ତାଙ୍କର ହେଉଛି ଏକ ସାର୍ଥକ ଗଳ୍ପ ସଂକଳନ। ଏ ସ୍ୱାଧୀନତା ହେଉଛି ମଣିଷର ଜନ୍ମଗତ ଅଧିକାର, ଏହି ବାର୍ତ୍ତାଟି ହେଉଛି ଏହି ଗଳ୍ପର ଉପଜୀବ୍ୟ ଉପାଦାନ।